ଆଜି ବନେଇବା ଛୋଲେ ପନିର। ସେଥିପାଇଁ 200 ଗ୍ରାମ ପନିର, ଛୋଟ ଅଦା ଖଣ୍ଡ, ଆଳୁ, କ୍ୟାପ୍ସିକମ୍, ଚଣା ସିଝା ହୋଇଥିବା, ବାଦାମ, ମଗଜ ଏବଂ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, କିଚେନ୍ କିଙ୍ଗ ମସଲା ନେଇଯିବା। ପ୍ରଥମେ କଡ଼େଇରେ ତେଲକୁ ଗରମ କରିନେବା। ତେଲ କଡ଼େଇରେ ଗରମ ହେବା ପରେ ଏଥିରେ ଆମେ କାଟି ରଖିଥିବା ଛୋଟ ଛୋଟ ଆଳୁକୁ ଫ୍ରାଏ କରିନେବା। ଫ୍ରାଏ କରିବା ସମୟରେ ଏଥିରେ ଆପଣ ଆଳୁକୁ ସିଝିବା ପାଇଁ ଏବଂ ସ୍ୱାଦ ହେବା ପାଇଁ ଆବଶ୍ୟକୀୟ ଲୁଣ ମଧ୍ୟ ଆଡ଼୍ କରିନେବେ। ଏହାକୁ ମୁଁ ଭଲ ଭାବରେ ଡିପ୍ ଫ୍ରାଏ କରିନେଉଛି। ଆପଣ ଚାହିଁଲେ ଏହାକୁ ହାଫ୍ ଫ୍ରାଏ ମଧ୍ୟ କରିପାରିବେ। ଆଳୁ ଫ୍ରାଏ ହୋଇଗଲା ପରେ ମୁଁ ଏହାକୁ ପ୍ଲେଟ୍ରେ କାଢ଼ି ନେଉଛି। ତେଲ ଗରମ କରି ସେଥିରେ ଜିରା, ଅଦା, ବିଲାତି, ବାଦାମ, ମଗଜ ପକାଇ ନେବେ। ଯେହେତୁ ଏହା ବିନା ପିଆଜ ରସୁଣରେ ହେଉଛି, ତେଣୁକରି ମୁଁ ଏଠାରେ କାଜୁ ନ ପକାଇ ବାଦାମ ୟୁଜ୍ କରିଛି। ଆଉ ମଗଜକୁ ମଧ୍ୟ ବେଶୀ ସମୟ ତେଲରେ ଭାଜିବେ ନାହିଁ, ନହେଲେ ଏହା ପିତା ଲାଗିଥାଏ। ଏହିସବୁ ଗୁଡ଼ିକ ଭାଜି ହୋଇଗଲା ପରେ ଆମେ ପନିରକୁ ଫ୍ରାଏ କରିନେବା ଏବଂ ଏହି ସମୟ ଭିତରେ ଏହିସବୁ ମସଲା ଗୁଡ଼ିକୁ ପେଷ୍ଟ କରିନେବା। ଏବେ ତେଲ ପକାଇ ଡାଲଚିନି ଏବଂ କ୍ୟାପ୍ସିକମ୍ ଆଡ଼୍ କରିବା ଏବଂ ସେଥିରେ ସବୁ ମସଲା ଗୁଡ଼ିକୁ ପକାଇଦେବା ଏବଂ ଆମେ ଯେଉଁ ବାଟିକି ପେଷ୍ଟ ବନେଇଥିଲେ ସେ ପେଷ୍ଟକୁ ଆମେ ଏଥିରେ ଆଡ଼୍ କରିନେବା। 10 ସେକେଣ୍ଡ ପରେ ଆମେ ସେଥିରେ ଟିକେ ପାଣି ଆଡ଼୍ କରିବା। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଏଭଳି ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ଆମେ ପନିର ମସଲା ଆଡ଼୍ କରିବା। ଏବେ ଆମେ ଏଥିରେ ବଟର୍ ଆଡ଼୍ କରିବା। ତାପରେ ସାମାନ୍ୟ ପାଣି ଦେଇଦେବା, ଯେ ଯେମିତି ମସଲାଟି ବହୁତ ଭଲ ଭାବରେ କଷି ହୋଇଯିବ। ଏବେ ହାତରେ କସ୍ତୁରୀ ମେଥିକୁ କ୍ରଶ୍ କରି ସେଥିରେ ପକାଇଦେବେ। ତେବେ ଆପଣ ଦେଖନ୍ତୁ, ତାପରେ ଆମେ ଯେଉଁ ସିଝେଇକି ରଖିଥିଲେ ସେ ଚଣାକୁ ଏଥିରେ ଆଡ଼୍ କରିନେବା। ଚଣାକୁ ଆମେ ଏଥିରେ ଭଲ ଭାବରେ ମିକ୍ସ କରିନେବା। ଚଣା ମିକ୍ସ ହୋଇଗଲା ପରେ ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ ସେ ଆଳୁ ମଧ୍ୟ ଆମେ ଏଠାରେ ଆଡ଼୍ କରିନେବା। ତେବେ ଏ ସବୁଗୁଡ଼ିକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେବା। ଆପଣ ଦେଖନ୍ତୁ, ଯେମିତି ପାଣି ଟିକେ କମ୍ ହୋଇଗଲା ଭଳିଆ ଜଣାପଡ଼ିବ, ସେ ପର୍ଯ୍ୟନ୍ତ ଆମେ ଏହାକୁ ଟିକେ କଷି ନେବା। ଏବେ ଆପଣ ଦେଖିପାରୁଥିବେ ପାଣି ସାମାନ୍ୟ କମିଯାଇଛି, ମସଲା ବହୁତ ଭଲ ଭାବରେ କଷି ହୋଇଯାଇଛି। ତେବେ ଆମର ମସଲା ତ ଏବେ ରେଡ଼ି। ଏବେ ଆମେ ଯେଉଁ ପନିରକୁ ଫ୍ରାଏ କରିକି ରଖିଥିଲେ ସେଇ ପନିରକୁ ଆମେ ଏଥିରେ ଆଡ଼୍ କରିନେବା ଏବଂ କିଛି ସମୟ ଏହାକୁ ପନିରକୁ ମିକ୍ସ ମସଲା ସହିତ ମିକ୍ସ ହେବା ପାଇଁ ଛାଡ଼ିଦେବା। ଏବେ ରେଡ଼ି ହେଇଗଲା ଆମର ଛୋଲେ ପନିର। ଏହାକୁ ଗରମ ଗରମ ଖାଇକି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ କେମିତି ଲାଗିଲା। Thank.